ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ ଘରବାଡ଼ିରେ କେଉଁ ବୃକ୍ଷ ଥିଲେ ଗୃହକର୍ତ୍ତାକୁ କେଉଁ ଫଳ ମିଳିଥାଏ। ଆଜି ଆମେ ଜାଣିବା ଯେ ଅତି ଉତ୍ତମ ବିଷୟଟି, ଘରବାଡ଼ିରେ କେଉଁ ବୃକ୍ଷ ଥିଲେ ଗୃହକର୍ତ୍ତାଙ୍କ ମୃତ୍ୟୁ ହୋଇଥାଏ ଏବଂ ଧନହାନି ହୋଇଥାଏ। ଯଦି ଘରବାଡ଼ିରେ ବଣମଲ୍ଲି, ମାଳତୀ, ଜଝାଙ୍ଗି, କୁନ୍ଦ, ଶତଦଳମଲ୍ଲି ଏହି ବୃକ୍ଷଗୁଡ଼ାକ ଘରବାଡ଼ିରେ ରହିଲେ ଗୃହକର୍ତ୍ତାଙ୍କର କ'ଣ ଅସ୍ତ୍ରାଘାତ ହୋଇଥାଏ। ମାନେ ଅସ୍ତ୍ର ଦ୍ୱାରା କ'ଣ ଆହତ ହୋଇଥାଏ, କି ହାଣିଦେବେ, ଆକ୍ସିଡେଣ୍ଟ ହୋଇଥିବା, ମାନେ ଶସ୍ତ୍ର ଦ୍ୱାରା ଆଘାତ ହୋଇଥାଏ। କିନ୍ତୁ ଯଦି ଆମେ ଘରବାଡ଼ିରେ ରଖିବା ଲିମ୍ବ, ତାଳ, ତେନ୍ତୁଳି, ଦୁଦୁରା, ଲସୁଣ, ଜେଉଠ, ଶିଶୁ, ଖଇର, ଅଶ୍ୱସ୍ଥ ଆଉ ହେଲା ଜାମୁ, ଏହି ବୃକ୍ଷଟା ଅନିଷ୍ଟର କାରକ, ଅତି ଖରାପ। ଏହି ଗଛ ଯଦି ଘରବାଡ଼ିରେ ରହିଲା ଗୃହକର୍ତ୍ତାଙ୍କର ସବୁବେଳେ କ'ଣ ଧନହାନି ହୋଇଥାଏ ଏବଂ ଘରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ଏହି ଗଛ ଗୁଡ଼ାକ ଆପଣ ଛେଦନ କରିଦିଅନ୍ତୁ। ମାନେ ଏତେ ଉତ୍ତମ ବୃକ୍ଷ ନୁହେଁ ଯେଉଁଟାକି ଆମର ତେନ୍ତୁଳି, ତାଳ ଆଉ ହେଲା ଜାମୁ, ଏହି ବୃକ୍ଷ ଗୁଡ଼ାକ ଘର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ତାକୁ ଘରବାଡ଼ିରେ ଯଥିରେ ତାକୁ ଛେଦନ କରନ୍ତୁ। ଆପଣ ଏହି ସୂତ୍ର ଅନୁସାରେ ଆପଣଙ୍କ ଘରବାଡ଼ିରେ କେଉଁ ବୃକ୍ଷ ଅଛି ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।